ହରିପୁର ଗାଁରୁ ତିନିଟା ଗାଈ ସାଙ୍ଗ ହୋଇକି ଚରିବାକୁ ସବୁଦିନ ଯାଉଥିଲେ। ସେମାନଙ୍କ ମଧ୍ୟରେ ଭଲ ବୁଝାମଣା ଥିଲା ଏବଂ ଭଲ ବନ୍ଧୁତା ମଧ୍ୟ ଥିଲା। ଗାଈମାନେ ସବୁଦିନ ଚରି ବୁଲି ସନ୍ଧ୍ୟା ହେଲା ବେଳକୁ ଗାଁକୁ ଫେରି ଆସୁଥିଲେ। ତିନିଟା ଯାକ ଗାଈ ଗାଁକୁ ଫେରିବା ବାଟରେ ବାଘ ହାବୁଡ଼ରେ ପଡ଼ିଗଲେ, କିନ୍ତୁ ସେମାନେ ବ୍ୟସ୍ତ ନ ହୋଇ ବାଘର ମୁକାବିଲା କଲେ। କେତେ ବଡ଼ ବାଘ, ଆଜି ତ ଆମେ ମଲେ, ଆମର ରକ୍ଷା ନାହିଁ। ବ୍ୟସ୍ତ ହୁଅନି, ଆମେ ତିନି ଜଣ, ସେ ଜଣେ ଆମର କିଛି ବି କରିପାରିବନି। ଆମେ ତାର କଣ କରିପାରିବା? ତାର ତ ମୁନିଆ ନଖ ଅଛି, ଦାନ୍ତ ଅଛି, ସେ ଆମକୁ ମାରିକି ରକ୍ତାକ୍ତ କରିଦବ। ମୋ ପାଖରେ ବି ତ ସିଂହ ଅଛି, ସେ ଜଣକୁ ଆକ୍ରମଣ କଲେ ଆମେ ତିନି ଜଣ ତାକୁ ଆକ୍ରମଣ କରି ମାରିଦେବା। ଏ ବାଘ, ଆମକୁ ବାଟ ଛାଡ, ଆମେ ଯିବୁ। ହଁ, ତମକୁ ଆଜି ମାରିବି। ଆଗ ପାଖକୁ ତ ଆସିକି ଦେଖ, ତାପରେ ଖାଇବା କଥା କହିବୁ। ହଁ, ଏତେ ଅହଙ୍କାର, ଏତେ ଗର୍ବ, ଦେଖିବା ତମେ ମାନେ ମୋର କଣ କରିବ। ବାଘ କିନ୍ତୁ ଏଭଳି ଅପମାନକୁ ସହିପାରିଲାନି। ସାରା ଗାଈ ମାନେ ତାକୁ ଘଉଡାଇ ଦେଲେ। ଏ ଅପମାନ ତାର ମନରେ ସବୁବେଳେ ରହିଥାଏ। ବାଘ ଦିନେ ସଦା ମନ୍ତ୍ରୀ ବିଲୁଆକୁ ଡାକି କହିଲା, ଆଚ୍ଛା ମହାମନ୍ତ୍ରୀ, ହରିପୁର ଗାଁରୁ ଯେଉଁ ତିନିଟା ଗାଈ ଚରିବାକୁ ଆସୁଛନ୍ତି, ତମେ କିଛି ଜାଣିଛ? ନା ମହାରାଜ, ମୋର ତାଙ୍କ ବିଷୟରେ କୌଣସି ଧାରଣା ନାହିଁ। ତାଙ୍କ ଉପରେ ନଜର ରଖ, ସେ ଆମ ବଣ ଜଙ୍ଗଲର କଥା ବାହାରେ ପ୍ରକଟ କରୁନାହାନ୍ତି ତ? ମହାରାଜ, ଗାଈ ମାନଙ୍କ କଥା ଏତେ ଚିନ୍ତା କାହିଁ କରୁଛନ୍ତି? କଣ ଚିନ୍ତା କରୁଛ ମହାମନ୍ତ୍ରୀ? ନାଇଁ ମାନେ ମହାରାଜ, କଥା କଣ କି, ଛାର ଗାଈ ମାନଙ୍କର ବିଷୟରେ ଆପଣ କଣ ପାଇଁ ଏତେ ଚିନ୍ତା କରୁଛନ୍ତି? ସେ ଆମ ବଣ ରାଇଜର କି କ୍ଷତି କରିପାରିବେ? ଆରେ ମହାମନ୍ତ୍ରୀ, ଜାଣିଗଲେ କି? ନା ନା, କଥାଟା ଖୋଲିକି କହିଦବାଟା ଭଲ ହବ, ନହେଲେ ମୋ ଗାଈ ମାନଙ୍କଠୁ ପ୍ରତିଶୋଧ ନେଇପାରିବିନି। ମୁଁ ଜାଣିବାକୁ ପାଇଲି ଗାଈମାନଙ୍କ ଭିତରେ ଏକତା ଅଛି, ସେମାନେ ମିଳିମିଶି ସବୁ କାମ କରନ୍ତି। ଏ କିଛି ଦିନ ତଳେ ସେମାନେ ମୋ ଉପରେ ଆକ୍ରମଣ କରିଥିଲେ। ଆପଣଙ୍କ ଉପରେ କଣ କହୁଛନ୍ତି ମହାରାଜ? ହଁ, ମୁଁ ଠିକ କହୁଛି। ତମେ ସେମାନଙ୍କର ଏକତା ଭାଙ୍ଗିବାକୁ ଚେଷ୍ଟା କର। ସେମାନଙ୍କର ଏକତା ଭାଙ୍ଗିଲେ ମୁଁ ତାଙ୍କୁ ଶିକାର କରିବାରେ ସଫଳ ହେବି। ମୋର ପ୍ରତିଶୋଧ ବି ପୁରା ହବ। ମହାରାଜ, ମତେ କିଛି ମିଳିବ ତ? ହଁ, ନିଶ୍ଚୟ ତମ ଭାଗ ତମକୁ ମିଳିବ। ଯାଅ ଏବଂ କାମରେ ମନ ଦିଅ। ବିଲୁଆ ତ ଘର ଭଙ୍ଗା, ସେ ଯାଇ ଗାଈ ମାନଙ୍କ ପାଖରେ ପହଞ୍ଚିଲା। ଜଣକୁ ଅନ୍ୟ ଜଣଙ୍କ ବିଷୟରେ କହିଲା। ଗାଈମାନେ ବି ବୋକା, ସେମାନେ ବିଲୁଆର କଥାରେ ସହଜରେ ଫସିଗଲେ। ବିଲୁଆର କଥା ଶୁଣି ଗାଈମାନେ ପରସ୍ପର ସହିତ ଲଢ଼ିବା ଆରମ୍ଭ କରିଲେ। ଏହାର ସୁଯୋଗ ନେଇ ବାଘ ଜଣ ଜଣ କରି ଗାଈକୁ ମାରିଦେଲା ଓ ବାଘ ବିଲୁଆ ମିଶି ଗାଈମାନଙ୍କୁ ମାରିକି ଖାଇଲେ। ଏଥିରୁ ଆମେ କଣ ଶିଖିଲେ? ଏକତା ହିଁ ବଳ।